କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଛତାଆମ୍ବ ଗାଁ ଜଙ୍ଗଲରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଦଣ୍ଡାବାଡ଼ି ସ୍ଥିତି 151 ବାଟାଲିୟନ୍ ବିଏସ୍ଏଫ୍ କମ୍ପାନୀ କମାଣ୍ଡର ଏସ୍ଏସ୍ ଛାମୁଜାଲଙ୍କ ନିର୍ଦ୍ଦେଶକ୍ରମେ ଦଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ ଛତାଆମ୍ବ ଜଙ୍ଗଲରେ କମ୍ବିଂ ଅପରେସନ୍ କରାଯାଇଥିଲା। ଛତାଆମ୍ବ ଗାଁ ନିକଟରେ ଥିବା ଜଙ୍ଗଲର ପାହାଡ଼ ପଥର ସନ୍ଧିରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରୁ 47 ଜିଲେଟିନ୍, 42 ଡିଟୋନେଟର, 50 ମିଟର ୱାୟାର, ଢାଳୁ ଷ୍ଟଲ ଟିଫିନ୍ 3, ପ୍ୟାକିଂ ଟେପ୍ 2, 2 କେଜି ନଟ୍ ବୋଲ୍ଟ ଜବତ କରାଯାଇଛି। ତେବେ ଦଣ୍ଡାବାଡ଼ି ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ୍ କରି ଏପରି ବିସ୍ଫୋରକ ସାମଗ୍ରୀ ରଖାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବନତାଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।